খালি খালি এই নীতি যুগରୁ ତୁମର ଏଇ ନୀତି ଯୁଗରୁ ଛୁଆଟାର ମୁହଁ ବଢ଼ିଛି। ଏଇ ଛୁଆ ଜୀବନଟା ପୁରା ମାଟି ହେଇଗଲା। ବାଳ ସକାଳୁ ଉଠିଲା ପାଠଶାଠ ପଢ଼ିବା ନାମ ନାହିଁ, ମୋବାଇଲ ଧରିକି ମୋବାଇଲ ଦେଖତେ ନେଇଗଲା। ତା କଥା ଯାକ ମୋବାଇଲ ଧରି ଆଣିକି ମୁଁ ଘାଣ୍ଟା କରିକି ତା ପରକୁ ବସିବନି, ଆସିକି ମୋ ନାଜର ହାତ ମାରି ଦେଉଛି। ବାଳ ବାପ ନାଜର ହାତ ମାରୁଛୁ, ବାଳ ଆଜି ବାପ ନାଜର ହାତ ମାରିଲା, କାଲି ଆସିକି ମୋ ପେళ్ళ ହାତ ମାରିଦେବ। ବାଳ ଏଇସବୁ ଶିକ୍ଷା ପାଉଛି। ସ୍କୁଲ ଟ୍ୟୁସନ ଅଙ୍ଗନବାଡ଼ି ଯିବାଟା ନାମ ନାହିଁ। କାଲି ବହି କୋଳି ଦେଇକି ବସିଥିଲା, ମୁଁ ଯାଇକି ପଚାରିନି, ଛୁଆ କହ ତ 2 ଶୂନ 20 ଯେ କମ୍, ସେ କହ 6 ଶୂନ ମିଶିରେ କେତେ ହବ, ସେ କହୁଛି 6 ଶୂନ 20। ବାଳ ଏଇସବୁ ପାଠ ପଢ଼ୁଛି। ବାଳ ତା ଆଖି କାନ ଛାଡ଼ି ଖାଲି ମାଡ଼ ଦରକାର, ଉଠୁଣୁ ବସୁଣୁ ମାଡ଼ ଦରକାର। ବାଳ ପାଠଶାଠ ପଢ଼ିବାର ନାହିଁ, ଆସିକି ଏଠି ବାପ ନାଜର ହାତ ମାରି ଜାଣୁ ତ ଜେଜେ ପେଳର ହାତ ମାରିବୁ। ବାଳ ଅଭଦ୍ର ଚାଲ।